ରେଟ୍ ଚାଲିଛି ସାର୍, 600 କୋଟି ଟଙ୍କା ବାହାରୁଛି ସାର୍। ସେଟା ତ ଆପଣମାନେ କହିବେ, ସାମ୍ବାଦିକ ବନ୍ଧୁମାନେ ସେ କାମରେ ଲାଗିଛନ୍ତି। ଏଜେନ୍ସି ଯେଉଁ ପ୍ରକାର କଥା ଓଡ଼ିଶାରେ କେବେ କଥା ଆମେ କେବେ ଶୁଣିନଥିଲେ। କେଉଁ ଗଣମାଧ୍ୟମ କହିଲାଣି 500 କୋଟି ଟଙ୍କା ପର୍ଯ୍ୟନ୍ତ ବି ଯିବ। ଏ ଟଙ୍କା କାହାର, ଟଙ୍କା କେମିତି ଉପାର୍ଜନ ହେଲା, ଏଠିକାର ଅବକାରୀ ନୀତିର ତା ସାଙ୍ଗରେ କିଛି ସମ୍ପର୍କ ଅଛି ନା ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି ସିଏ ଯେଉଁ ଦଳର, ସିଏ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। କିଛିଦିନ ହେଲେ ତାଙ୍କୁ ଗତକାଲିଠୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ସେ କିଛି କହିବା ପାଇଁ ତାଙ୍କ ମୋର ଉତ୍ତର ନାହିଁ। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଗରିବଙ୍କ ପଇସା ଗରିବଙ୍କୁ ଫେରାଯିବ, କଡ଼ା ଗଣ୍ଡାର ହିସାବ କରାଯିବ। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହୋଇନଥିଲା, ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନୁସନ୍ଧାନ ଯଦି ପୁରା ହେବ ତେବେ ଯେ କଥା ଜଣାପଡ଼ିବ। ଦେଖନ୍ତୁ, ଅନୁସନ୍ଧାନ ସରୁ, କିନ୍ତୁ ଗୋଟିଏ କଥା ମୁଁ ଏତିକି କହିବି ଯେ ଯେହେତୁ ଆମ ରାଜ୍ୟରେ ଏତେ ଟଙ୍କା ଗଚ୍ଛିତ ଅଛି, ଏଠିକାର ମଦ ବିରୁଦ୍ଧରେ ଗୋଟିଏ ଜାଗରଣ ବିଶେଷ କରିକି ରାଜ୍ୟର ମହିଳାମାନଙ୍କ ଭିତରେ ଅଛି। ମହିଳାମାନେ ମଦ ବିରୁଦ୍ଧରେ, ବିଶେଷ କରିକି ଦେଶୀ ମଦ ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ଅଛି। ଯେତେବେଳେ ଆକ୍ରୋଶ ଅଛି ସେତେବେଳେ ଏଇଠି କଳା ଟଙ୍କା ଏତେ ମଦ ବେପାରୀ ପାଖରୁ ମିଳିବା, ଏଇଟା ବହୁତ ଚିନ୍ତାର ବିଷୟ।